ପିଲାମାନେ ପୂର୍ବ ଦିନରେ ଆମେ ତୁମ ସାହିତ୍ୟ ବହିର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି କବିତାର କିଛି ପଦ ଆମେ ପାଠ କରିଥିଲେ। ନାଇଁରେ ପିଲେ ମନ ଥିବ, ସେ ବିଷୟ ଆବୃତ୍ତି କରିଥିଲ, ତାର ଅର୍ଥ ବୁଝିଥିଲ ଏବଂ ତୁମେମାନେ ସେ ବିଷୟରେ ନିଶ୍ଚିତ ଭାବେ କିଛି କାର୍ଯ୍ୟ ଦିଆହେଇଥିଲା କରିଥିବ, ନାଇଁକି ପିଲେ? ତାହେଲେ ଆଜି ଆମେ ସେହି କବିତାର ଅବଶିଷ୍ଟ ପଦକୁ ଆବୃତ୍ତି କରିବା ଓ ତାର ଅର୍ଥକୁ ବୁଝିବା। ନା କ'ଣ କହୁଛ ପିଲେ? ତୁମେମାନେ ପୂର୍ବ ଦିନରେ ପାଠ କରିଥିଲ, ପଦଗୁଡ଼ିକ ମଧ୍ୟ ମନେ ରଖିଥିବ। ଆଜି ସେଇଠୁ ଆମେ ତାର ପରବର୍ତ୍ତୀ ପଦକୁ ଆମେ ଦେଖିବା। ବର୍ତ୍ତମାନ ପ୍ରଥମେ ମୁଁ ଆବୃତ୍ତି କରୁଛି, ପରେ ମୋ ସହିତ ତୁମେମାନେ ଆବୃତ୍ତି କରିବ। ଟିକେ ଆମେ ସେଇ ପୂର୍ବ ଦିନଟା ଟିକେ ମନେ ପକାଇବା। କ'ଣ ଥିଲା ନା ଆମେ କେଉଁ ଯାଏଁ ଯାଇଥିଲେ? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଆମେ ସେଇ ଯାଏଁ ଯାଇଥିଲେ। ତାପରେ ଆମେ ଦେଖିବା ଆଉ ଅବଶିଷ୍ଟ ପଦକୁ। ତାହେଲେ ପ୍ରଥମେ ମୁଁ ଆବୃତ୍ତି କରୁଛି, ହେଲେ ମନେ ରଖ। ଲବେ ଲବେ ଦୟା ହୃଦୟେ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ସୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଏଥର ପିଲେ, ଏଥରକ ମୁଁ ଆବୃତ୍ତି କରିବି, ତୁମେ ମୋ ସହିତ ଆବୃତ୍ତି କରିବ, ନାଇଁ କି? ଲବେ ଲବେ ଦୟା ହୃଦୟେ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ପିଲାମାନେ ଦେଖିଲ, ଏହିପରି ତୁମେମାନେ ବାରମ୍ବାର ଆବୃତ୍ତି କରିବ, ଯାହା ତୁମେମାନଙ୍କର ମନେ ରହିବ ଏବଂ ତାପରେ ଏହାର ଅର୍ଥକୁ ଟିକେ ବୁଝିବା। ତୁମେ ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର। ନର କହିଲେ ମନୁଷ୍ୟ। ଏଇ ମନୁଷ୍ୟ ଜନ୍ମ ହେଉଛି ଏ ସୃଷ୍ଟିରେ ଏକ ଶ୍ରେଷ୍ଠ। ତେଣୁ ପିଲାମାନେ ତୁମେ ସେଇ ସମସ୍ତଙ୍କ ହୃଦୟରେ ଯଦି ମନରେ ଖୁସି ଦେଇପାରିବ, ତାହେଲେ ଆମର ଏଇ ମଣିଷ ଜନ୍ମ ସାର୍ଥକ ହୋଇପାରିବ। ଯଦି ଯିଏ ଏଇ କାମଟି କରିପାରେ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେଇ ଯେଉଁ ମନୁଷ୍ୟ, ସେ ହେଉଛି ସୃଷ୍ଟି ଦୟାମୟ, ଯାହା ଈଶ୍ୱରଙ୍କ ସୃଷ୍ଟିର ସେ ହେଉଛି ଏକା ଚର ବା ଦୂତ ଭାବରେ ତାଙ୍କୁ ପ୍ରେରଣ କରାଯାଇଛି, ଯାହାଦ୍ୱାରା ଏ ସୃଷ୍ଟିକୁ ବହୁତ ଆଗକୁ ନିଆଯାଇପାରିବ। ତେଣୁ ଆମେ ସେଇ ମାନବ ହେଇ ଆମେ ତାଙ୍କର ସେଇ ଦୟାମୟଙ୍କର ଇଚ୍ଛାକୁ ପୂରଣ କରିବା। କେମିତି କରିବା? ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ। ଯିଏ ମିଠା ମିଠା କଥା କହି ଅନ୍ୟର ମନକୁ ମୋହିଥାଏ ବା ଅନ୍ୟର ଦୁଃଖରେ ସହାୟ ହୋଇଥାଏ, ସେହି ହିଁ ହୁଏ କ'ଣ ନା ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯାହାକୁ ପରକୁ ଆପଣା କରି ସମସ୍ତଙ୍କୁ ନିଜର ଭାବି ସମସ୍ତଙ୍କୁ ମିଠା କଥା କହି ମନରେ ଆନନ୍ଦ ଦେଇପାରେ, ସେ ହିଁ ପ୍ରକୃତ ନର ହୋଇଥାଏ, ସେ ହିଁ ପ୍ରକୃତ ମନୁଷ୍ୟ ହୋଇଥାଏ। ନର କହିଲେ କ'ଣ? ମନୁଷ୍ୟ। ତାପରେ ପଡ଼ିଲା ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର। ଟିକି ଟିକି କାର୍ଯ୍ୟ ସୁଗତି, ଛୋଟ କାର୍ଯ୍ୟ ହେଲେ ବି ତୁମେ ତା ଦେହରେ ଯଦି ଗତିପଥ ସୁଗତି, ସୁ କହିଲେ ଭଲ, ଗତି କହିଲେ ବାଟ, ଭଲ ବାଟ ଦେଖାଇ ପାରିଲ, ତାହେଲେ ତେବେ ସିନା ଆମେ ଏହି ମର୍ତ୍ତ୍ୟ କହିଲେ କ'ଣ? ଆମର ଏହି ପୃଥିବୀ ପୃଷ୍ଠରେ, ଆମ ଏ ଧରା ପୃଷ୍ଠରେ ଆମେ ଆମର ଜନ୍ମକୁ ସାର୍ଥକ କରିପାରିବା। ଏଇ କଥାଟି ପିଲେ ମନେ ରଖିବ। ନିଶ୍ଚିତ ଭାବେ ଜାଣିବ ଏଇ କବିତାର ରହିଛି, ଏହା ନିଶ୍ଚିତ ହେବା ଆମେ କାହାକୁ ଛୋଟ ବୋଲି ମନେ କରିବା ନାହିଁ, ତାହା ଜୀବ ହେଉ ବା କାର୍ଯ୍ୟଟିଏ ହେଉ। ପିଲାମାନେ ଏଥର କବିଙ୍କର କବିତାର ମର୍ମକୁ ତୁମେମାନେ ଠିକ୍ ଭାବରେ ବୁଝିପାରିଥିବ। ଏଇଠି
गोटे कथा मन रखिब जे छोट कामटी हौ गोटे उदाहरण दे कहीपे जे बाटरे छोटिया गातटी होइछि से गातटी जदि अन्य मानक गातटी हौ बा से कंटा पड़ी थाउ जदि एगुटाक आम फोपाड़ी दे पारे ताल अन्य पाई मध्य बहुत उपकार हम ना दिने अन्य पाई असुविधार पकई पार ठीक कथा ना तेणु यहाँ छोट काम हो पारे किंतु एथिरे बहुत लोकंकर उपकार होता तेणु प्रत्येक कथा छोट न भावी आम जेतिकी पारिबा सेतिकी आम कले आमर जीवन सार्थक हम तेणु ए आम कविंकर कवितार मर्म को उपलब्धि करिथिबो एवं एहार कथा निश्चित भाव तुम बुझिथिबो एही भली कार्य कले देश मध्य सफल देश आगई पारिबो समस्ते सफलता पाई पारिबा ठीक अछि पिला माने आज एति कथा रहिछि आ तुमे बुझिथिबो आको आवृत्ति करिवो एवं किछि कार्य दिया हबो से कार्य को कहिवो कार्य एक रे हमर अछि पदरे खाली स्थान रे पूरण कर कवितारू मन पकाई मन होला कि खाली स्थान को कवितारू मन पकाई उपयुक्त शब्द बसाई करिवो कोन होला ना पदु डैश कथा डैश जेहू डैश सुखे टिकी डैश कार्य डैश जेबे देखाई डैश टिकी टिकी कोटी डैश फुटी डैश नीति तापरटी रहिला कार्य आमर दुई कार्य दुई रे रहिला कौन करवा ना असजड़ा पद को सजाड़ी लिखा असजड़ा पद को सजाड़ी लेख कर अच्छी से एका जगते बोलाए चर दयामयंक तुम जेमती कवितार पद अच्छी से भली ताकू ठीक करी लिख खर दिखाई मर्ते जन्म करवा सार तेबे सीना पिलाई से कविता मन पकई लिख कार्य तीन कर जो पदरे कहुई लेख कौन जो पदरे कहुई लेख कौन ना खुशी रे मिठा मिठा कथा कहवाकू एटा कौन है जो पदरे कहुए से पदटी लिख खर अच्छी लोक हित पाई धन बांटुवा कथा जो पदर अच्छी से लिख कार्य चार रहा निम्नलिखित शब्द गुड़ी को व्यवहार करी वाक्य लेख आदि गोटे गोटे वाक्य लिख सुगति मधुर भाषई असंख्य मर्त्य यहीपर रही आम चारोटी कार्य तुम पिला माने यही चारोटी कार्य को तुमने कर कविता मन पकईब बारंबार आवृत्ति कर तुमर बुझी हम जदि बुझी न पार पुणी मत कह एतिक आज रखा तुमको धन्यवाद।